जय जगन्नाथ सांग माने शुभ सकाळ भुवनेश्वर चार नंबर मार्केट आपण मानको स्वागत जनावी समय बर्तन पर सकाळ 6:07 बजे 7 मिनिट सितुआ सकाळ रे भाई माने आमर सब परिवा बिक्री हलानी आ मु भुवनेश्वर प्रथम थर पई आउछि केते सकाळु लोक मानकर भिड़ मध्य लगभग लगी भाई माने परिया पत्र आनी सब एपटे बिक्री आरंभ करदे एपटे माछ मार्केट अच्छी मऊसा एवं चार्ज होटा मार्केट रे विभिन्न प्रकार शाग मूला पटल बैगण सब प्रकार जिनस मिलू भाई आम सकाल सकाल कोई आन बिकले शीत कम अच्छी किंतु लोक मान संख्या प्रायत बढ़िवार लगी जाऊ ट्रेन रे बस आगर किटा दृश्य सांग मैंने आपण मान सहित मुझे सेयार करलुकोबी भी बिक्री होकुड़ी बैगण सब प्रकार पर अवेलेबल अच्छी देखिए कौन रेट अच्छे आज मार्केट लेंबू पंचल मूला केते भाई भाई ना मूला केते बीड़ा केते कौन कौन ना जना खोला दो तीन बीड़ा 20 कोड़ी ना एबे दियो तुम आउ जाउ के आगुरा आसी आगुरा आसी ना पाल अछि सरीस अछि कुसो अछि खाली व्यापार ना एटा हमरो केते नंबर मार्केट 4 नंबर 4 इमान सकाळ सकाळ लोग पुरा लगे हेलेनी परिवार हमरा प्रथम थरो पई आ माछ मार्केट रे सेपट रे अछि मूला 20 टका भाई ना कहउ दुंदी तीन बिडा एठी मूला एठी भाई ना मूला बिकचेनी भाई ना जय जगन्नाथ कोन रेट कोन मूला केते कोन मूला रहउ जों आ छन छन अछि पुरा हो केते एका कोडी हां भाई केते 300 टका पैसा कैसे कौन मूला विड़ा सात तीन बीड़ा पड़े सेम रेट फूल बिक्री हेले लोग भी ये कौन भाई ना देसी काकुड़ी केते कौन किलो बिक्री सर जा कोशिला साग कैसे भाई भाई ना कोशिला साग कौन तीन टा कोड़ी तीन बीड़ा को कोड़ी कदमी कदमी बिक्री फुलकोबी बंधाकोबी सब आपण केते बेले आसिलेनी सकाळु चारटार लगेले सांग माने भाई माने आसी सकाळ भोर भोर 4:00 रु लगेलेनी परिया दुकान जा हो समस्त निजर पेट पाटना पई विभिन्न प्रकार परिश्रम करछंती हाड़ भंगा शीत रे सकाळ आसी दुकान लगेबा बहुत काठिकर पाट लोक माने तो एबे सोई के उठि नथेबे किंतु जा हो भाई माने आसी सकाळ सकाळ दुकान लगेलेनी एपट रे भाई कर परिया दुकान सब प्रकार परिया एठी बिक्री होजे मार्केटा आहरी अच्छी लंबा से जो भी देखियो मूला अच्छी मूला शाग आइटम सब प्रकार जिनस अवेलेबल अच्छे एकपटे मऊसा बिकुच्च शाग हरिया बिकुच्च
ମୂଷା କଲରା କ'ଣ କେତେ ରେଟ୍ ଆଜି? କିଲୋ 50 ଆଉ ଧନିଆ ବିଡ଼ା? ଧନିଆ କିଲୋ 80 ବିଡ଼ା ହିସାବ ନେଉଛନ୍ତି ନା କ'ଣ? ବିଡ଼ା ନିଅ 3 ଟଙ୍କା ଲେଖା ହେବ, 3 ଟଙ୍କା 50 3 ଟଙ୍କା ଲେଖା ହେବ। ଗୋଟେ କୋଶିଳା ଶାଗ ରୋପାଡ଼ି ଆଞ୍ଚ ଫେସ ହେବେ ଆଉ ଦେବି ନା କ'ଣ ନା ଭାବିବୁ ବୁଲିବୁ ଆଟ ବୁଲିକି ଦେଖ। ମଶା କେତେବେଳୁ ଆସିଲେଣି ଆପଣ? ଭୋରୁ 4 ସାଢ଼େ 5 ସୋରିଷ ଫୁଲ ବିକ୍ରି ହେଲାଣି ସକାଳୁ ସକାଳୁ, ଟମାଟର ସେ କ'ଣ ଟମାଟର ରେଟ୍? 30 କିଲୋ 30 କଲରା ବିକ୍ରି ଥୋଇଥିଲି କେତେ ପଇସା ହେଲା? କେତେ ପଇସା ହେଲା? ଭାଇ ନା ଅଧା ରସୁଣ କେତେ ଭାଇ କିଲୋ ଚାଲିଛି? 240 ଅଦା ଅଦାର ତ ଅଦା 100 ଟଙ୍କା ପୋଖରୁ ଡଙ୍କ ବିକ୍ରି ହେଲାଣି ଆଉ ବୋଇ କଲରା କ'ଣ କେତେ ଚାଲିଛି? କଲରା କେତେ? 60 ଭାଇ ସାଙ୍ଗମାନେ ଭୁବନେଶ୍ୱର 4 ମାର୍କେଟ ଏପଟରେ ଆମର ପରିବା ମାର୍କେଟ ଥିଲା, ଏଇଟା ସିଧା ଯାଇଛି ମାଛ ମାର୍କେଟ। ଯିବା ସକାଳୁ ଟିକେ ମାଛ ମାର୍କେଟ ବୁଲିକି ଆସିବା ଆଉ, ଯାହା ହଉ ସବୁ ସେଇ କାଳିଆର ଇଚ୍ଛା। ସକାଳୁ ସକାଳୁ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେ ପରିବା ମାର୍କେଟ ହେଇଗଲା ଭାଇନା, ମାଛ ମାର୍କେଟକୁ ଯିବାକୁ ଏଇପଟେ ଆଜ୍ଞା ଏଠୁ ଲେଫ୍ଟ, ଧନ୍ୟବାଦ। ସେପଟରେ ମାଛ ମାର୍କେଟ, ସେପଟରେ ପରିବା ମାର୍କେଟ ଆଉ, ଆଗରୁ ତ ଆସିବାକୁ କେବେ ସୁଯୋଗ ମିଳିନଥିଲା। ଯାହା ହଉ ସକାଳୁ ସକାଳୁ ଏପଟରେ ଦୋକାନ ସବୁ ଖୋଲିଗଲାଣି ଆଉ।
ମାଛ ମାର୍କେଟ ଆସିଗଲା। ଆଳୁ ଭାଇନାଙ୍କର ଆଳୁ ପିଆଜ ଆଳୁ କ'ଣ ଭାଇନା କ'ଣ ରେଟ୍ ଆଳୁ ଆଳୁ କିଲୋ 20 ଭଲ ଆଳୁ ଅଛି ଆଉ ପିଆଜ କେତେ ଚାଲିଛି କିଲୋ ଇଏ କ'ଣ ନୂଆ ନା ନୂଆ ଆଳୁ କେତେ ନୂଆ ଆଳୁ କେତେ 40 ଅଦା ବି ଅଛି ଭାଇଙ୍କ ପାଖରେ ଆଉ କ'ଣ ଅଦା ରସୁଣ ସବୁ ମୁଁ ଆସୁଛି ଆଗରୁ ଭାଇନା ଆଉ ଭାଇନା ସକାଳୁ ସକାଳୁ ଏପଟରେ ଦୋକାନ ଫୋକାନ ସବୁ ଖୋଲା ହେଇଗଲା ଫୁଲ ଭଲ କୋଡ଼ିଏ ମସ୍ତ ପୋଟଳ କ'ଣ ରେଟ୍ ଚାଲିଛି ଭାଇ ପୋଟଳ 200 ନୂଆ ବାହାରିଲାଣି ପୋଟଳ ଘଣ୍ଟା ପୋଟଳ ନୂଆ ବାହାରିଲାଣି ନୂଆ ବାହାରିଲେ ପୋଟଳ 350-400 ହବ ସେଠି ତ ନାହିଁ ମାର୍କେଟରେ ଯାଉ ଭାଇ ରଖିଛନ୍ତି ଆଉ 300-400 ହବ ନୂଆ ପୋଟଳ ଏପଟେ ସପୁଆର ପରିବା ଭାଇ ରଖିଛନ୍ତି ଆଉ ସିମ ଏଗୁଡ଼ା ବିକ୍ରି ହେଉଛି ଦେଶୀ ସିମ ପୁରା ପୋଇ କଦଳୀ ରବି ଭାଇଙ୍କ ପରିବା ଦୋକାନ ନା କ'ଣ ରବି ଭାଇ କେତେବେଳୁ କ'ଣ ଖୋଲିଲେଣି ଦୋକାନ ଆଜ୍ଞା ଫିର୍ ବି କେତେଟାରୁ ଖୋଲିଛନ୍ତି ସେପଟରେ ଏ ଯେଉଁ ହାଟରେ ପକେଇଛନ୍ତି ସେ ତ 2:30-3 କି 4 ଆସି ଲଗେଇଲେଣି ଯାହା ହଉ ଶୀତରେ ବିକ୍ରି ବଟା ଆରମ୍ଭ ହେଇଗଲାଣି ଆଉ ଅମୃତଭଣ୍ଡା କେତେ କ'ଣ ଅମୃତ ଅମୃତ 40 ସେଠି ଆମର 60 ଚାଲିଛି ଆଉ ଗୁରୁଗ୍ରାମ ରେଟ୍ ସାଙ୍ଗମାନେ ଏଇଟା ଆମର ରବି ଭାଇଙ୍କ ପରିବା ଦୋକାନ ସକାଳୁ ସକାଳୁ ଭାଇନା ଯାଉ ଦୋକାନ ଖୋଲିଦେଲେଣି ଆଉ ରେଟ୍ ସେମିତି ଅଛି ଆଉ ଅଧିକା ବେଶୀ ନାହିଁ କମ୍ ବି ନାହିଁ ବଟ୍ ମଧ୍ୟମ ଧରଣର ରେଟ୍ ଅଛି ଭାଇ ଅମୃତଭଣ୍ଡା 40 କିଲୋ ପୋଟଳ 250-300 ଏପଟରେ କଲରା ସିମ ଜହ୍ନି ସବୁପ୍ରକାର ପରିବା ଭାଇ ବିକୁଛନ୍ତି ଏପଟରେ ମାଛ ମାର୍କେଟଟା ରହିଲା ଟିକିଏ ମାଛ ମାର୍କେଟ ଆଡ଼େ ବୁଲିଯିବା ତାପରେ ପୁଣି ଗନ୍ତବ୍ୟସ୍ଥଳକୁ ଯିବା ଆଉ ଯାହା ହଉ ନୂଆ ଜିନିଷ ଗୁଡ଼ା ଦେଖିବାକୁ ମିଳିଲାଣି ମଞ୍ଜା ଭାଇ ମଞ୍ଜା ଏପଟରେ ପାଣି କଖାରୁ ଭଲ ଭାଇ ରଖିଛନ୍ତି ଖରାପ ହେବନି ସଜେଇକି ରଖିଛନ୍ତି ଆଉ ଏପଟେ ପଣସ କଠା ଆସିଗଲାଣି ମାର୍କେଟ ଭାଇନା କଠା କ'ଣ ରେଟ୍ ଚାଲିଛି ଏବେ ଭାଇନା କଠା କ'ଣ ରେଟ୍ ଚାଲିଛି ପଣସ ପଣସ 70 କିଲୋ ଚାଲିଛି ଏଗୁଡ଼ା ଏବେ ବର୍ତ୍ତମାନ ଆସୁଛି କେଉଁଠୁ ମାଲ ମାଲ ସବୁ ଓଡ଼ିଶା ଭିତରୁ ସବୁ ଓଡ଼ିଶା ମାଲ ମଞ୍ଜା ପ୍ରଥମ ଥର ପାଇଁ ଭାଇଙ୍କ ଦୋକାନରେ ଦେଖିଲି ଗୋଟେ ଭଣ୍ଡା ବି ବିକ୍ରି ହେଉଛି ମାଟି ଆଳୁ କଖାରୁ ବିକ୍ରି ହେଉଛି ଭାଇନା ସକାଳୁ ସକାଳୁ ଖୋଲିଲେଣି ଆଉ କେତେ କ'ଣ ଭାଇ ଚାଲିଛି ଆଜି 240 କଟା ଗୋଟା ଗୋଟା 60 ଭଲ ଶସ୍ତା ଅଛି ଆଉ ସେପଟ କେନ୍ଦ୍ରାପଡ଼ା ରେଟ୍ ଏଠିକା ରେଟ୍ ଡିଫରେଣ୍ଟ ଆଉ ଗୋଟା 60 ସବୁ ବ୍ରଏଲର ଭାଇନା ସକାଳୁ ସକାଳୁ କଟାକଟି ଆରମ୍ଭ ହେଇଗଲାଣି କୁକୁଡ଼ା ଏପଟରେ ଅଣ୍ଡା ବିକ୍ରି ହେଉଛି ଖାଲି ଆଉ ଅଣ୍ଡା ଭାଇନା ଏବେ କ'ଣ ଚାଲିଛି ଅଣ୍ଡା ଟ୍ରେ ରେଟ୍ ଟ୍ରେ 90 ଆଚ୍ଛା 190 ଗୋଟା ହିସାବ ଆପଣଙ୍କର ହୋଲସେଲ୍ ନା କି 190 ଚାଲିଛି ଶୀତ ଦିନେ ରେଟ୍ ଟିକେ ବଢ଼ୁଛି ଅଣ୍ଡାର ଆଉ
ଏପଟରେ ବି ଭାଇ ବିକ୍ରି କଲେଣି ଅଣ୍ଡା, ଏପଟଟା ପୁରା ଚିକେନ୍ ଭାଲି। ସାଙ୍ଗମାନେ ଏଇଟା ଭୁବନେଶ୍ୱରର ଚାର ନମ୍ବର ମାର୍କେଟ, ଏଇଟା ଚିକେନ୍ ଖାଲି, ଏଠି ଚିକେନ୍ ବାଁ ପଟେ ଡାହାଣ ପଟେ ଖାଲି ଚିକେନ୍ ଭାଇମାନେ ସବୁ କଟାକଟି ଆରମ୍ଭ କରିଦେଲେଣି। ଏପଟଟା ମାଛ ମାର୍କେଟ ଆଉ, ଏଠି ସବୁ ଚିକେନ୍ କଟା ହେଉଛି, ଭାଇମାନେ ପୁରା ଚିକେନ୍ କାଟିକି ରେଡ଼ି କଲେଣି ଆଉ। ପ୍ରକାର ପିସ୍ ଆଭେଲେବୁଲ, ଯେଉଁଭଳିଆ ପିସ୍ ନେଇପାରିବେ। ଏପଟରେ ମଟନ୍ ବିକ୍ରି ହେଉଛି ସକାଳ ସକାଳ। ଭାଇନା କ'ଣ ଚାଲିଛି ଏବେ ରେଟ୍ ମଟନ୍ର? 750। କେତେବେଳେ ଆପଣ ଆରମ୍ଭ କରିଦେଲେଣି କଟାକଟି? ଡେଲି ନା ଏଇଟା ହାଟ ବାରି କେବଳ? ସୋମବାରରୁ ଛାଡ଼ି ସବୁଦିନ ମଟନ୍ ଆଭେଲେବୁଲ ଏଇଟା ଚାର ନମ୍ବର ମାର୍କେଟ। ଭାଇ ସକାଳୁ ଭୋରୁ ଚାରିଟାରୁ ଆସି କଟାକଟି କଲେଣି, ଯା ଆଉ ସଂସ୍ଥା ଚାଲିଛି ଆଉ। ସେପଟରେ ଭାଇ ସେପଟରେ କଟାକଟି ଆରମ୍ଭ ହେଲା। କେତେ କ'ଣ ଚାଲିଛି ରେଟ୍ କଟା? 140, 240। ଏଇଟା କ'ଣ ଆପଣ ଦେଶୀ କାଟୁଛନ୍ତି ନା କ'ଣ? ଆଜ୍ଞା, ଯେହେତୁ ଯାହାକୁ ଯେମିତି ପିସ୍ ଦରକାର ସେଇଟା ଦେଉଛନ୍ତି ଆପଣ, ଲେଗ୍ ପିସ୍ କିଏ ନେବ ଦେବେ? ଲେଗ୍ ପିସ୍ କେତେ କ'ଣ? ଖାଲି ଲେଗ୍ ପିସ୍? ଲେଗ୍ ପିସ୍ 250। ଭଲ ଶସ୍ତା ଅଛି ଆଉ କ'ଣ, ଦିଲ୍ଲୀ ଅପେକ୍ଷା ଏଠି ଶସ୍ତା କୁକୁଡ଼ା ଆଉ। ଲେଗ୍ ପିସ୍ ସେଠି ଅଲଗା ରେଟ୍, 300 ଟଙ୍କାରୁ କମ୍ ନାହିଁ। ଆଉ ଏଇଟା ପୁରା ଚିକେନ୍ ମାର୍କେଟ, ଏପଟର ଏପଟର ମାଛ ମାର୍କେଟ ଅଛି ଆଉ। ଏପଟରେ ଭାଇ ସକାଳୁ ସକାଳୁ ମଟନ୍ କଟା ହେଇଗଲାଣି। ଭାଇ କେତେ କ'ଣ ଚାଲିଛି ମଟନ୍ ଏବେ? ଆଜ୍ଞା, 700। ଭାଇଙ୍କର କମ୍ ରେଟ୍ ଅଛି, 750 ଚାଲିଛି। ମାର୍କେଟ ଭିତରେ 700 ନାହିଁ, ଯାହା ହଉ ଭାଇଙ୍କ ଶସ୍ତା ଅଛି ଟିକେ ଆଉ। 700 ଚାଲିଛି କିଲୋ। ଏସବୁ ଭାଇନା କଟା ହେଉଛି କ'ଣ ହୋଟେଲ ପାଇଁ? ଏସବୁ କଟା ହେଉଛି ନା ଗ୍ରାହକ ଅର୍ଡ଼ର ଆସିଗଲାଣି ସକାଳୁ ନାହିଁ? ହଁ, ସକାଳୁ ଅର୍ଡ଼ର ଆସିଗଲାଣି ଆଉ। ମଟନ୍ କଟା ଚାଲିଛି, 3 ଖାସି ସକାଳୁ କାଟି ସାରିଲେଣି ଭାଇ। ଏପଟରେ ଭାଇ କାଟୁଛନ୍ତି। ମାନେ କଷ୍ଟମର କହୁଛନ୍ତି ସାମ୍ନାରେ କାଟ, ଚର୍ବି ସବୁ ଅଲଗା ଅଲଗା ହେଇଗଲାଣି। ଭାଇନା କ'ଣ ରୋହି ରୋହି କ'ଣ ଚାଲିଛି ରେଟ୍? 180। ପୁରା ବରଫ ମିଶି ଆଉ। ଚୁଙ୍ଗୁଡ଼ି କେତେ କ'ଣ ଭାଇ ରେଟ୍? କେତେ ରେଟ୍ ଚୁଙ୍ଗୁଡ଼ି? ଯାଉ ଯାଉ ଯାଉ। ଗୋଟେ ମାଛ ମାର୍କେଟ ପୁରା
ସବୁ ବାହାର କରୁଛନ୍ତି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଏମିତି କେତେ ଦେଉଛନ୍ତି ଚୁଙ୍ଗୁଡ଼ି ସାଙ୍ଗମାନେ ମଉସା ସେପଟରେ ଫୋନ୍ କଲେଣି ଯେତିକି ହେଲା ମାଛ ମାର୍କେଟ୍ ମୁଁ ଯାଇଥିଲି ଅଳ୍ପ କିଛି କଭର୍ ହେଲା ସାଙ୍ଗମାନେ ମାଛ ମାର୍କେଟ୍ ଯାଇଥିଲି ଅଳ୍ପ କିଛି କିନ୍ତୁ ଚିକେନ୍ ଆଉ ମଟନ୍ ମାର୍କେଟ୍ଟା କଭର୍ ହେଇଗଲା ସେପଟରେ ମଉସା ଡାକିଲେଣି ସମୟ ପ୍ରାୟ 6:30 ହେଇଗଲାଣି ସେପଟରେ ଯିବା କିଛି କିଣାକିଣି ଅଛି କିଣାକିଣି କରିକି ପୁଣି ଆମେ ଟ୍ରେନ୍ରେ ବସିବା ମଉସା ଅପେକ୍ଷା କରିଛନ୍ତି ବୋଧେ ଆଉ ବରାବର ଆଉ କ'ଣ ପକେଇବ ଜଣ ଜଣ